ଲୋକମାନଙ୍କୁ ଆଜି ସମାଜରେ ଲାଗୁଛି ଯେ ସ୍ତ୍ରୀକୁ ଛାଡ଼ି ଦେଇ ଭଉଣୀକୁ ନେଇକି ବୁଲିବାକୁ କେମିତି ପଳେଇବେ? ଶୁଣନ୍ତୁ, ସ୍ତ୍ରୀ ଏଠି ବହୁ ଦୃଷ୍ଟିକୋଣର ଅଛି, ଏ ଯାତ୍ରାର ଚିନ୍ତନଧାରା ବହୁ ଦୃଷ୍ଟିକୋଣର ଅଛି। ଆମେ ଯଦି ମାନବୀୟ ଚିନ୍ତାଧାରା ଭିତରେ ପ୍ରବେଶ କରିବା, ଆମେ ଭାଇ ଭଉଣୀ ବାଦ ଭିତରେ ପ୍ରବେଶ କରିବା। ଯଦି ସେଠି ଭଉଣୀକିରି ନେଇକିରି ପଳି ଆସିନାହାନ୍ତି, ମାଆଙ୍କର ନିର୍ଦ୍ଦେଶରେ ସିଏ ଆସିଛନ୍ତି। ଯେତେବେଳେ ଭଉଣୀ, ଆପଣ ଦେଖିବେ ଆମ ଜୀବନ ଭିତରେ ଭାଉଜ ନଣନ୍ଦ ଭିତରେ ଗୋଟେ ସମ୍ପର୍କ, ମଧୁର ସମ୍ପର୍କ ହେଲେ ମଧ୍ୟ ଟିକେ ବାଦାନୁବାଦ ଥାଏ, ଆନ୍ତରିକ ବାଦାନୁବାଦ ଥାଏ। ଯେତେବେଳେ ଭାଇ ସ୍ୱାମୀ ତାର ଭଉଣୀକି ନେଇକିରି ପଳେଇଛି, ସ୍ତ୍ରୀକି ନ ନେଇଛି, ସାଧାରଣ ଭାବରେ ସ୍ତ୍ରୀ ମନରେ ଗୋଟେ ରୋଷ ଆସିଥାଏ, ଗୋଟେ ଅଭିମାନ ଆସିଥାଏ। ଏ ସ୍ୱାଭାବିକ, ଏହା ରାଗ ନୁହେଁ, ଏହା ପ୍ରତିଶୋଧ ପରାୟଣ ନୁହେଁ, ଏହା କୌଣସି ତାଙ୍କୁ ଇଏ କରିବା, ଏହା ଗୋଟେ ପ୍ରେମର ସୂଚକ। ଇଏ ପ୍ରେମର ଭାବର ଆଦାନ ପ୍ରଦାନ। ଇଏ ମା ଆସିଛନ୍ତି, ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ପ୍ରଥମେ ଦକ୍ଷିଣ ମୋଡ଼ ହେବ ମାଆଙ୍କର ରଥ, ମା ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବ। ତେଣୁ ଏଠି ଯେଉଁ ଭାବଧାରା ଯେଉଁ ଅଛି, ରଥଯାତ୍ରାର ଚିନ୍ତନଧାରା ଅଲଗା। ରଥଯାତ୍ରା ଆଡ଼ପ ମଣ୍ଡପକୁ ଗନ୍ତବ୍ୟ ସ୍ଥଳ ହେଉଛି ଆଡ଼ପ ମଣ୍ଡପ, ଏବଂ ସେଠାର ବିଧିବିଧାନ ଅଲଗା। ଲୌକିକ ବିଚାର ଦୃଷ୍ଟିକୋଣରୁ ଆମେ ଅନେକ ଚିନ୍ତାଧାରା, ଯେତେବେଳେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ କିପରି ଭଉଣୀକି, ତେଣୁ ସେଠି ଯେତେବେଳେ ଆସନ୍ତି, ଆମର ଲକ୍ଷ୍ମୀନାରାୟଣ କଳି ଗୋଟେ ହେଇଥାଏ, ଗୋଟେ ପ୍ରଥମ ଭେଟ ହୁଏ। ରଜା ମଧ୍ୟସ୍ଥତା କରି ରଜାନର ଶ୍ରୀନହର ଦ୍ୱାର ସମ୍ମୁଖରେ ନନ୍ଦିଘୋଷ ରଥ ରହିଥାନ୍ତି। ଲକ୍ଷ୍ମୀଙ୍କୁ, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ପଟେ ପତି ମହାପାତ୍ର ରହନ୍ତି, ଲକ୍ଷ୍ମୀଙ୍କ ପଟେ ଭିତର୍ଚ୍ଛ ଏବଂ ଗଜପତି ରହନ୍ତି। ଲକ୍ଷ୍ମୀନାରାୟଣଙ୍କର ଭେଟ ହୋଇଥାଏ ବାହୁଡ଼ା ଦିନ, ଏବଂ ସେ ଭେଟ ପରେ ଯେତେ ଅଭିମାନ ଥିଲେ ମଧ୍ୟ, ଯେତେବେଳେ ନୀଳାଦ୍ରି କନ୍ଦରକୁ ବିଜୟ କରିବେ, ନୀଳାଦ୍ରି ବିଜୟ ଦିନ, ସେଦିନ ମଧ୍ୟ ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀ, ଏବଂ ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ ପ୍ରତିନିଧି ରୂପରେ ଦେବଦାସୀ ରହନ୍ତି। ଯେତେବେଳେ ନବକଳ୍ବର ଯାତ୍ରା ହୁଏ, ଦେବଦାସୀମାନେ ମଧ୍ୟ ସେତେବେଳେ ଗୀତ ଗାନ କରି ଯାଆନ୍ତି, ହୁଳହୁଳି ପକାନ୍ତି, ମାଙ୍ଗଳିକ ଶବ୍ଦ ଘୋଷଣା କରନ୍ତି। ଏପଟେ ଦୈତାପତି ରହନ୍ତି, ବଚନିକା ହୁଏ, ମହାପ୍ରଭୁ ସେଠି କହିଥାନ୍ତି, ଗୋଟା ଗୁପ୍ତ ନୀତି, ମହାପ୍ରଭୁ ସେଠି କହିଥାନ୍ତି, ହେ ସିନ୍ଧୁ କନ୍ୟକେ, ତମେ ମୋ ଉପରେ ଅଭିମାନ କର ନା, ମୁଁ ତମ ପାଇଁ ପଟସୂତ୍ର ଆଣିଛି, ନାନା ବିବିଧ ପ୍ରକାର ଅଳଙ୍କାର ଆଣିଛି, ସବୁ ତମ ପାଇଁ ମୁଁ ନେଇକିରି ଆସିଛି। ଏବଂ ମହାପ୍ରଭୁ କହୁଛନ୍ତି, ଯଦି ତମେ ଆଉ ଥରେ ଶପଥ କର, ତମେ ମୋତେ ଛାଡ଼ି କୁଆଡ଼େ ଆଉ ଯିବନି। କିନ୍ତୁ ମହାପ୍ରଭୁ ସେଠି କହିଛନ୍ତି, ହେ ସିନ୍ଧୁ କନ୍ୟକେ ରାଜ, ମୋର ମହାଲକ୍ଷ୍ମୀ, ମୋତେ ଭକ୍ତଙ୍କ ଠାରୁ ତମେ ଅଲଗା କରିପାରିବ ନାହିଁ। ମୁଁ ପ୍ରତ୍ୟେକ ବର୍ଷ ଏଇ ଯାତ୍ରାକୁ ଭକ୍ତଙ୍କୁ ପରିତ୍ରାଣ କରିବା ପାଇଁ, ନା ମୋର ସ୍ତ୍ରୀ, ନା ମୋର ପୁଅ, ନା ମୋର ଝିଅ, ନା ମୋର ବାପ, ନା ମୋର ଭାଇ, ମୋର କେହି ନାହାନ୍ତି, ଏକାନେକ ସ୍ଥୂଳମ ସୁଖବାଣ ମୂର୍ତ୍ତି, ମୁଁ ଏ ଯାତ୍ରା କରିଛି ମୋ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ। ମୋକ୍ଷଣାମ ସର୍ବପାପାନାମ ଦାରଣମ ସକଳାପଦମ ବିଭୂତିନାମ ବିଶରଣମ ବରଣମ ସର୍ବୟୋଗିନାମ ଭରଣମ ସର୍ବଜନ୍ତୁନାମ ଧରଣମ ଜଗତାମପି। ତେଣୁ ମୁଁ ଏ ଜଗତକୁ ଧାରଣ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।